ଦେଖନ୍ତୁ ବର୍ତ୍ତମାନ ଡବ୍ଲ୍ୟୁଏଚ୍ଓ ତରଫରୁ ବି ଘୋଷଣା କରାଯାଇଛି ଯେ ଏବେ ଲାଷ୍ଟ ଗୋଟେ ବର୍ଷ ହେଲାଣି ଆମର କୌଣସି ନୂଆ ଭେରିଏଣ୍ଟ ଆସିନି, ସମସ୍ତ ଓମିକ୍ରନ୍ ଭେରିଏଣ୍ଟ ଆସିଛି ଏବଂ ଯାହା ଦେଉଛି ସେ ଓମିକ୍ରନ୍ କିଛିଟା ସବ୍ଭେରିଏଣ୍ଟ ଦେଖାଦେଉଛି ସାରା ବିଶ୍ୱରେ, କୋଉ ଜାଗାରେ ଦେଶ ନେଇ ଅଞ୍ଚଳ ନେଇ କୋଉଟା ଡୋମିନେଣ୍ଟ ଭେରିଏଣ୍ଟ ରହୁଛି, ଯେମିତି ଆମ ଦେଶରେ BA.2.75 ଗୋଟେ ଡୋମିନେଣ୍ଟ ଭେରିଏଣ୍ଟ ରହୁଛି, ଅଲଗା ୱେଷ୍ଟର୍ଣ୍ଣ କଣ୍ଟ୍ରି ଆପଣ BA.4 BA.6 ଗୋଟେ ଡୋମିନେଣ୍ଟ ଭେରିଏଣ୍ଟ ରହୁଛନ୍ତି, କିନ୍ତୁ ଏବେ ଯୋଉ ଚାଇନାରେ ଗୋଟେ ନୂଆ ଭେରିଏଣ୍ଟ ଯୋଉଟା ଆମେ BF.7 ବୋଲି କହୁଛେ, ଏଇଟା ଗୋଟେ କୋଭିଡର ଯୋଉ ଓମିକ୍ରନ୍ ଭାରିଏଣ୍ଟର ଗୋଟେ ନୂଆ ସବ୍ ଭାରିଏଣ୍ଟ, ସେଇଟା ଟିକେ ଅଧିକ ସଂକ୍ରମଣଶୀଳ ରହୁଛି କିମ୍ବା ଅଧିକ କ୍ଷିପ୍ର ଗତିରେ ସେଟା ବ୍ୟାପୁଛି ଏବଂ ଯୋଉମାନେ ଭ୍ୟାକ୍ସିନ୍ ନେଇଛନ୍ତି କିମ୍ବା ଯୋଉମାନଙ୍କୁ ଆଗରୁ ଇନଫେକ୍ସନ୍ ହେଇଛି ସେମାନଙ୍କର ଆଣ୍ଟିବଡିକୁ ବି ଇଏ ଭେଦ କରିକି ସଂକ୍ରମଣ କରିପାରୁଛି, ସେଥିପାଇଁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏଇଟା ବି ଆମେ ଜାଣିଛେ ଯେ କୋଭିଡର ତ କେବେ ବି ଅନ୍ତ ନାହିଁ, ଯେତେବେଳେ ଗୋଟେ ନୂଆ ନୂଆ ଭାରିଏଣ୍ଟ ଆସିବ କିଛି ଗୋଟେ ହାଇଲି ଡେଞ୍ଜର ଭାରିଏଣ୍ଟ ଆସିବ ଯାହା ବି ହେଲେ ସଂକ୍ରମଣ ପୁଣି ବୃଦ୍ଧି ପାଇବାର ଆଶଙ୍କା ରହୁଛି, ତ ବର୍ତ୍ତମାନ ଚାଇନାରେ ସେ ପରିସ୍ଥିତି ଦେଖାଦେଇଛି ଏବଂ ଯାହା ବି ଜଣାପଡ଼ୁଛି ରିପୋର୍ଟରୁ ଯଦିଓ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି କିନ୍ତୁ ଏତେ ସିଭିଅର ସିମ୍ପଟମ୍ସ ରହୁନି କିମ୍ବା ଲୋକ ଏତେ ଗୁରୁତର ହଉନାହାନ୍ତି, ଆପଣ ଦେଖିଥିବେ ଯଦି 30,000 ଉର୍ଦ୍ଧ୍ୱ ସଂକ୍ରମଣ ହେଲା ପରେ ବି ପ୍ରାୟ ଗୋଟିଏ ଲୋକଙ୍କର ମୃତ୍ୟୁ ହେଇଛି, ତେଣୁ ଆଶା ବି ରହୁଛି ଯଦିଓ ନୂଆ ଭେରିଏଣ୍ଟ ଆସେ କିମ୍ବା ଯଦି ଆମ ଦେଶରେ ପୁଣି ବି କାଲି ସଂକ୍ରମଣ ବୃଦ୍ଧି ପାଏ ନିଶ୍ଚିନ୍ତ ଭାବରେ ଯଦିଓ ଅଧିକ ସଂକ୍ରମଣ ହୁଏ କିନ୍ତୁ ଏତେ ମାନେ ବହୁତ ସିରିୟସ୍ ହବା କିମ୍ବା ଯେମିତି ପ୍ରଥମ ଦ୍ୱିତୀୟ ଲହରୀ ଭଳିଆ ଲୋକ ଏତେ ଗୁରୁତର ହବା କିମ୍ବା ICU କଥା କୁହନ୍ତୁ ହସ୍ପିଟାଲ କଥା କୁହନ୍ତୁ ଏସବୁର ଆଶଙ୍କା ବହୁତ କମ ରହିବ, ତଥାପି ଯାହାବି ହେଲେ ଯେତେବେଳେ ଆମେ ଦେଖିଛେ ଯେ ଚାଇନାରେ ଯଦି ଏମିତି କିଛି ଗୋଟେ ନୂଆ ଭାରିଏଣ୍ଟ ଆସେ ତା କିଛି ଦିନ ପରେ ପୁଣି ସେଟା ୱେଷ୍ଟର୍ଣ୍ଣ କଣ୍ଟ୍ରି ଆପଣ UK କଥା କୁହନ୍ତୁ ୟୁରୋପିଆନ କଣ୍ଟ୍ରି ଯାଏ ପୁଣି ତାପରେ ଇଣ୍ଡିଆକୁ ଆସେ, ଏମିତି ଗୋଟେ ସର୍କଲ ଟାଇପ୍ର ଆମେ ଦେଖିଛେ ବିଭିନ୍ନ ଲହରେ ହେଇଚାଲିଛି, ତେଣୁ ଯେତେବେଳେ ସେଠି ସଂକ୍ରମଣ ବୃଦ୍ଧି ପାଉଛି ନିହାତି ଭାବରେ ଆମମାନଙ୍କୁ ଏବେଠୁ ହିଁ ସତର୍କ ହେଇଯିବାକୁ ପଡିବ, କାହିଁକିନା ଆଗକୁ ଆଉ ତ ଆମେ ଜାଣିଛେ କି ଲକଡାଉନ ସଟଡାଉନ ଭଳିଆ ପରିସ୍ଥିତି ବିଶ୍ୱର କୌଣସି ଦେଶରେ ବି କୌଣସି ଲୋକ ବି ରାଜି ଆଉ ସେ ପରିସ୍ଥିତିରେ ନାହାନ୍ତି, ତେଣୁ ଯଦି ଆମେ ସେ ସ୍ଥିତିରୁ ବଞ୍ଚିବାକୁ ଚାହୁଁଛେ ତେଣୁ ଯୋଉ କିଛିଟା କଟକଣା ରହୁଛି ନିୟମ ରହୁଛି ସେଗୁଡାକୁ ଆମେ ସବୁବେଳେ ମାନିବାକୁ ପଡିବ, ଯୋଉ ଜାଗା ଆମେ ଭିଡ଼ ଜାଗାକୁ ବି ଯାଉଛେ ଆମକୁ ଯାହା ବି ହେଲେ ମାସ୍କ ପିନ୍ଧିବାକୁ ପଡିବ, ସାନିଟାଇଜେସନ ଯାହା ସବୁ ଆମେ ଜିନିଷ ଶିଖିଛେ ଯୋଉ କୋଭିଡର ଯୋଉ ପ୍ରୋଟୋକଲ ଅଛି କିମ୍ବା ଯୋଉ କୋଭିଡର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିଅର କଥା ଆମେ କହୁଛେ ସେଟାକୁ ସବୁବେଳେ ଆମକୁ ମାନିବାକୁ ପଡିବ, ମୁଖ୍ୟତଃ ମୁଁ କହିବି ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ଯୋଉମାନେ ବିଲକୁଲ ଟିକା ନେଇନାହାନ୍ତି କିମ୍ବା ଯୋଉମାନଙ୍କୁ ବହୁତ ଅଧିକ ରୋଗ ଅଛି ସେମାନେ ଟିକେ ବେଶୀ କଟକଣା ସହିତ ରୁହନ୍ତୁ ଏବଂ ସମସ୍ତେ ଟିକାକରଣକୁ ଆହୁରି ଗୁରୁତ୍ୱ ଦିଅନ୍ତୁ, ଏବେ ସୁଦ୍ଧା ବି ଆମେ ଦେଖୁଛେ ବହୁତ ଲୋକ ଅଛନ୍ତି ଯୋଉମାନେ ପ୍ରଥମ ଡୋଜ୍ ବି ନେଇନାହାନ୍ତି, କିଏ ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ନେବାକୁ ଭୁଲି ବି ଯାଉଛନ୍ତି, ବୁଷ୍ଟର ଡୋଜ୍ ତ କହିବାକୁ ଗଲେ ବହୁତ ଲୋକ ନେବାକୁ ଆଉ ଇଚ୍ଛା ବି କରୁନାହାନ୍ତି, ତେଣୁ ଜାଣିବା ଦରକାର ଯେ ଯୋଉ କୋଭିଡର ଭ୍ୟାକ୍ସିନେସନ ନେଉଛି ସେଇଟା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଆମେ ଯୋଉ ଭାବି ଦେଉଛେ କି କୋଭିଡ ସରିଗଲା କି କୋଭିଡ ଆଉ ନାହିଁ ସେଥିପାଇଁ ଆମେ ଟିକା ନବାନି ଟିକା ବନ୍ଦ କରିଦେବା, ତେଣୁ ଏସବୁ ଜିନିଷ ହେଉଛି ଭୁଲ ଧାରଣା, ଆମକୁ ଆହୁରି ଟିକାକରଣକୁ ଆହୁରି ଟିକେ ଆମକୁ ବ୍ୟାପକ କରିବାକୁ ପଡିବ, କାରଣ ଏସବୁ ଜିନିଷ ହେଉଛି ଏବେ ଗୁରୁତ୍ୱପୂର୍ଣ୍ଣ, ଯଦି ଏଇ ଛୋଟ ଛୋଟ ଜିନିଷ ଆମେ ଯଦି ଅବହେଳା କରିବା ତ ନିହାତି ଭାବରେ ହୁଏ ତ ଆଉ ଗୋଟେ ସର୍ଟ ବି ଦେଖିବାକୁ ମିଳିପାରେ ଆଉ ଗୋଟେ ୱେବ୍ ବି ଦେଖିବାକୁ ମିଳିପାରେ, ତେଣୁ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ସବୁ ଏବେଠୁ ହିଁ ସଚେତନ ହେବାକୁ ପଡିବ ଏବଂ ଯାହା ଆମେ ସମସ୍ତଙ୍କୁ ଟୀକା ମଧ୍ୟ ଆହୁରି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆହୁରି ଗୁରୁତ୍ୱର ସହିତ ଚିନ୍ତା କରିବାକୁ ପଡିବ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ।